ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆମେ ବିଶ୍ୱରେ କୌଣସିକୁ ବି ଦେଶକୁ ବି ୱେଲ୍ଡ ଏଷ୍ଟାବ୍ଲିଶ୍ଡ ଦେଶ ସେତେବେଳେ କହିବୁ ଯେତେବେଳେ ଆକ୍ଚୁଆଲି ତାଙ୍କ ସରକାର ୱେଲ୍ ଏଷ୍ଟାବ୍ଲିଶ୍ଡ ଥିବ। ତ ସରକାର ୱେଲ୍ ଏଷ୍ଟାବ୍ଲିଶ୍ଡ ହେବା ପାଇଁ କେତେଟା ଜିନିଷ ଆକ୍ଚୁଆଲି ୱେଲ୍ ଏଷ୍ଟାବ୍ଲିଶ୍ଡ ହେବାକୁ ପଡ଼ିବ, ସେଇଟା ହେଲା ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ, ପ୍ଲସ୍ ଆମେ କହିପାରିବା ପ୍ରେସିଡେନ୍ସ ହାଉସ୍। ତ ବର୍ତ୍ତମାନ ଦେଖାଯାଇଛି ଏ ଯେଉଁ ପ୍ରେସିଡେନ୍ସ ହାଉସ୍, ପାର୍ଲାମେଣ୍ଟ, ସୁପ୍ରିମକୋର୍ଟ ଏସବୁ ଜିନିଷକୁ ଆକ୍ଚୁଆଲି ଭାଙ୍ଗି ଦିଆଯାଇଛି, ଯେଉଁଟାକି ବହୁତ ଦୁଃଖର କଥା। କାରଣ ଆମେ ଯଦି କୌଣସି ଦେଶକୁ ଆନାଲିସିସ୍ କରିବା, ଏହିସବୁ ସଂସ୍ଥା ଦେଶର ଜନତାମାନଙ୍କୁ ରକ୍ଷା କରନ୍ତି, ତେଣୁ ଯଦି ଏହିସବୁ ସଂସ୍ଥାକୁ ଜନତାମାନେ ମିଶିକି ଭାଙ୍ଗି ଦିଅନ୍ତି କେଉଁଠି ନା କେଉଁଠି ଗୋଟେ ବଡ଼ ଇସ୍ୟୁ ହେବ। ତ ସେଥିପ୍ରତି ଆକ୍ଚୁଆଲି ନରେନ୍ଦ୍ର ମୋଦି ବହୁତ ଦୁଃଖ ପ୍ରକାଶ କରିଛନ୍ତି। କ'ଣ କହିଛନ୍ତି, କେଉଁଠି ଏ ଜିନିଷ ହେଇଛି ବୁଝିବା ପାଇଁ ଚେଷ୍ଟା କରିବା। NDTV ଆର୍ଟିକିଲ, PM ମୋଦି ଡିପ୍ଲି କନ୍ସର୍ନ ଏବାଉଟ୍ ଦ ବ୍ରାଜିଲ ରାଇଟ୍ସ। କଥା ଉଠିଛି ବ୍ରାଜିଲ ଭାରତ ସହିତ ବହୁତ ବଡ଼ ନିବିଡ଼ ସମ୍ପର୍କ, ବ୍ରିକ୍ସ ଗ୍ରୁପ୍ ଅଛି ଯେଉଁ ଆମେ କହିପାରିବା ପାଞ୍ଚଟା ଦେଶ ମିଶିକି, ତା ଭିତରେ ବି ଭାରତ ଆଉ ବ୍ରାଜିଲ ଭିତରେ, ପ୍ଲସ୍ G20 ଆମେ କହିପାରିବା ଭାରତ ଆଉ ବ୍ରାଜିଲ ଭିତରେ ଭଲ ସମ୍ପର୍କ ଅଛି ଭାରତ ବ୍ରାଜିଲ ଭିତରେ। ତ ବ୍ରାଜିଲର କିଛି ଦିନ ପୂର୍ବରୁ ଯେଉଁ ଇଲେକ୍ସନ୍ ହୋଇଥିଲା, ଇଲେକ୍ସନ୍ ପୂର୍ବରୁ ପ୍ରେସିଡେଣ୍ଟ ଥିଲେ ଜୟର ବୋଲସୋନାରୋ, ଯିଏକି ଆମେ କହିପାରିବା ଜଣେ ଏଷ୍ଟାବ୍ଲିସ୍ ପର୍ସନ୍ ବ୍ରାଜିଲରେ, ତ ସେ ଦୁଇଥର ଆକ୍ଚୁଆଲି ଭୋଟ୍ ଜିତିଥିଲେ। ତ ତା ପୂର୍ବରୁ ଇଏ ଯେଉଁ ଲୁଲୁ ଡି ସିଲ୍ଭା, ଇଏ ଆକ୍ଚୁଆଲି ପ୍ରେସିଡେଣ୍ଟ ଥିଲେ ବ୍ରାଜିଲରେ। ଯଦି ଆଙ୍କୁ ଧରା ହେବ, ଇଏ ଲେଫ୍ଟିଷ୍ଟ ପାର୍ଟି ଲେଫ୍ଟ ଆଡ଼ିକି, ଇଏ ରାଇଟିଷ୍ଟ ପାର୍ଟି, ରାଇଟିଷ୍ଟ ଲେଫ୍ଟ ମାନେ ଗୋଟେ ଚିନ୍ତାଧାରା କୁହାହେଉଛି ରାଜନୀତିର ଚିନ୍ତାଧାରା। ତ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହୋଇଥିଲା, ଇଲେକ୍ସନ୍ରେ କିଛି ଅଳ୍ପ ମାର୍ଜିନ୍ ଭିତରେ ଇଏ ଯେଉଁ ଲୁଲୁ ଡି ସିଲ୍ଭା ଇଏ ଭୋଟ୍ ଜିତି ଯାଇଥିଲେ। ତେଣୁ ୟାଙ୍କର ଯେଉଁ ଜୟର ବୋଲସୋନାରୋ ଆଙ୍କର ସପୋର୍ଟର ଅଛନ୍ତି ବ୍ରାଜିଲରେ, ତ ଏମାନେ ଯାଇକି ବଡ଼ ଧରଣର ଆନ୍ଦୋଳନ କରିକି ଆମେ କହିପାରିବା ପ୍ରେସିଡେଣ୍ଟ ହାଉସ୍, ସୁପ୍ରିମକୋର୍ଟ, ପାର୍ଲିଆମେଣ୍ଟ ଇଏ ସବୁକୁ ଗୋଟେ ପ୍ରକାରର ଭାଙ୍ଗି ଦେଲା ଭଳିଆ ସିଚୁଏସନ୍ କରିଛନ୍ତି, କିମ୍ବା ବହୁ ଜିନିଷ ଟେବୁଲ ଚେୟାର ବାକି କାଚ ଝରକା ଏସବୁ ଜିନିଷ ଭାଙ୍ଗି ଦିଆହେଇଛି। କିଛି ଦିନ ପୂର୍ବରୁ ଆପଣ ବିଲକୁଲ ଫଟୋ ପାଇଥିବେ କି ଆମେରିକାରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ହାରିଯାଇଥିଲେ, ଏକ୍ଜାକ୍ଟଲି ସେଭଳିଆ ସିଚୁଏସନ୍ ହୋଇଥିଲା କି କ୍ୟାପିଟଲ ହଲ୍ ଉପରେ କିମ୍ବା ତାଙ୍କର ଯେଉଁ ପ୍ରେସିଡେଣ୍ଟ ହାଉସ୍ ଅଛି ତା ଉପରେ ସବୁ ଲୋକମାନେ ଚଢ଼ିକି ଏସବୁ ଜିନିଷ ପ୍ରୋବ୍ଲେମ୍ କରିଥିଲେ। ଏକ୍ଜାକ୍ଟଲି ସେଭଳିଆ ସିଚୁଏସନ୍ ଆମେ ବର୍ତ୍ତମାନ ବ୍ରାଜିଲରେ ଦେଖିବାକୁ ପାଇଲୁ, ଯେଉଁଠିକି ରାଜନୈତିକ ହିଂସା କିମ୍ବା ଗୋଟିଏ ପାର୍ଟି ଯେତେବେଳେ ହାରିଯାଉଛି ଆଉ ଗୋଟିଏ ପାର୍ଟିଠୁ, ଭରସା ନଥିବ ମୁଁ ହାରିଯିବି, ଅଫକୋର୍ସ ମୋଦି ସରକାର ବି ସେଇ କଥା କହିଛନ୍ତି। ଡେମୋକ୍ରେସିରେ ଆମକୁ ଭାବିବା ନ ଭାବିବା ବଡ଼ କଥା ନୁହେଁ, ଜନତା ଯାହାକୁ ଚାହିଁବେ ବସେଇବା ପାଇଁ ସିଟ୍ରେ କିମ୍ବା ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ହିସାବରେ ସେହି ଲୋକ ହିଁ ବସିପାରିବ। ଆମ ଇଚ୍ଛା ଥିବା ପର୍ଯ୍ୟନ୍ତ ଆମେ ବସିବୁ ନ ବସିବୁ ସେଇଟା ଆମେ କହିପାରିବୁନି, ତେଣୁ ଜନତାଙ୍କ ଇଚ୍ଛା ପାଇଁ ଆମେ ଜନତାଙ୍କର ସେବା କରିବା ଦରକାର, ଭଲ କାମ କରିବା ଦରକାର, ଲୋକଙ୍କର ବିଶ୍ୱାସ ଭାଜନ ହେବା ଦରକାର, ତେବେ ଯାଇକି ଆମେ ସେ ସିଟ୍ରେ ବସିପାରିବୁ। ଅଫକୋର୍ସ କୌଣସି ଗୋଟେ ଡେମୋକ୍ରେଟିକ୍ କିମ୍ବା ଗଣତାନ୍ତ୍ରିକ ଦେଶ ପାଇଁ ଏଭଳିଆ ଯେଉଁ ଇଲେକ୍ସନ୍ ପରର ହିଂସା ମେନ୍ ସଂସ୍ଥାକୁ ଭାଙ୍ଗିବା ତ କେଉଁଠି ନା କେଉଁଠି ଠିକ୍ ନୁହେଁ, ଯେକୌଣସି ଦେଶ ହୋଇଯାଉ। ଅଫକୋର୍ସ ଏଥିରେ ଆପଣଙ୍କର ପର୍ସନାଲ୍ ମତାମତ ଲେଖନ୍ତୁ, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।